ଏଚ୍ଆର୍ଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ମାନସ। ଓଡ଼ିଶାରେ ରାଜ୍ୟ ସରକାର ବଦଳିବା ପରେ ବିଭିନ୍ନ ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ଼। ଏହି ଅବସରରେ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଉପରେ ହୋଇଛି ଭିଜିଲାନ୍ସ ରେଡ଼। ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ଭିଜିଲାନ୍ସ ବିଭାଗର ଚଢ଼ାଉ। ଏହି ଅବସରରେ ସ୍କାନରକୁ ଆସିଛନ୍ତି ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଆଜି ସକାଳୁ ଓଡ଼ିଶାର 8ଟି ସ୍ଥାନରେ ଚଢ଼ାଉ କରିଛି। ଆଠଗଡ଼, ଖୋର୍ଦ୍ଧା, ନୟାଗଡ଼ ଏବଂ ଭୁବନେଶ୍ୱରରେ ଭିଜିଲାନ୍ସ ବିଭାଗ ରେଡ଼ କରିଛି। ଆଠଗଡ଼ରେ ଥିବା ସରକାରୀ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟାଳୟ ସମ୍ମୁଖରେ ବସିଥିବା ଦେଖିବାକୁ ମିଳିଛି। ଭିଜିଲାନ୍ସ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଆଠଗଡ଼ ବିଡିଓ କେଉଁଠି ଅଛନ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏହି ଅବସରରେ ଆଠଗଡ଼ରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଏବେ ଦେଖିବାକୁ ବାକି ରହିଲା ଭିଜିଲାନ୍ସ ବିଭାଗର ତଦନ୍ତ ପରେ କେତେ ଟଙ୍କା ବିଡିଓଙ୍କ ଠାରୁ ବାହାରୁଛି ସୂଚନା ମିଳିବ। ଆଠଗଡ଼ରୁ ମାନସ ରଞ୍ଜନ ସାହୁ, ଏଚ୍ଆର୍ଟିଭି ଓଡ଼ିଆ।